ଶୈଳ ପ୍ରବଳ ମତବାର ଜଗତର ପ୍ରାର୍ଥନାକୁ ଘେନ ପଦ୍ମ ଚରଣ ଘନ ଘଡ଼ି ସନ୍ଧି କାଳେ ଘମା ଘୋଟ ଅନ୍ଧାର ଘନ ଘଡ଼ି ସନ୍ଧି କାଳେ ଘମା ଘୋଟ ଅନ୍ଧାର କରୋନାର କାୟା ନାଶ କମନୀର ଠାକୁର ବାହାରି ବାଡ଼ିରୁ ସିଂହ ବାଡ଼ି ନହିଲେ ଦୂର ବାରିରେ ଜଗତ ଲୋକ ଆଗେ କଳା ଠାକୁର ଆଗେ ଘଞ୍ଚ ଦୁଃଖ ନାଶ ପ୍ରଭୁ ପଞ୍ଚ ମହାଦେଶର ଘଞ୍ଚ ଦୁଃଖ ନାଶ ପ୍ରଭୁ ପଞ୍ଚ ମହାଦେଶର ଯେମନ୍ତି କୁଆ ନାସି ହସେଇଲ ଦ୍ୱାପର ନୀଳ ଶୈଳ ଚକ୍ରେନ କ୍ରନାସି ରଖିଥିଲା ଗଜର ସେହି ଚକ୍ରେ କରୋନାକୁ କର ଆହେ ସଂହାର ଆହେ ନୀଳ ଶୈଳ ପ୍ରାର୍ଥନା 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 କରେ ପୂଜି ତୁମ୍ଭ ପୟର ତୁମେ ଥାଉ ଥାଉ ପ୍ରଭୁ କିବା ଦୁଃଖ ଆମର ଆଗେ ନୀଳ ଶୈଳ ପ୍ରବଳ ମତ ବାରଣ।